ଦେଖନ୍ତୁ, ସିନେମା ମନକୁ ଛୁଇଁବା ବହୁତ ଇମ୍ପୋର୍ଟାଣ୍ଟ। ଯଦିଓ କମର୍ସିଆଲ ଫିଲ୍ମରେ ବି ଗୋଟେ ପରଫେକ୍ଟ ବାଲାନ୍ସ ଦରକାର, ମାନେ ଏଣ୍ଟରଟେନମେଣ୍ଟ ଆଉ ସୋସିଆଲ ଇସ୍ୟୁ, ସୋସିଆଲ ମେସେଜର ଗୋଟେ ପରଫେକ୍ଟ ବାଲାନ୍ସଟା ହେଉଛି ଗୋଟେ ଭଲ ସିନେମା। ଆଉ ସବୁବେଳେ ସମ୍ଭବ ହୁଏନି, ବହୁତ କଣ୍ଟେଣ୍ଟରେ ଆମେ ଚେଷ୍ଟା କରୁ, ସବୁବେଳେ ଚେଷ୍ଟା କରିଆସୁଛୁ। ଖାଲି ଚକୋଲେଟ୍ ନୁହେଁ, ମୁଁ ଆହୁରି ବି ବହୁତ କରିଛି ରିଏଲିଷ୍ଟିକ ସିନେମା, ବଟ୍ ସେତେବେଳେ ଲୋକ ମେ ବି ଓଡ଼ିଶାର ଲୋକ ପ୍ରିପେୟାର ନଥିଲେ। ଆଣ୍ଡ ଏବେ ପୋଷ୍ଟ କୋଭିଡ୍ ଲୋକମାନେ ବହୁତ ଏକ୍ସପୋଜ୍ ହେଲେ ୱାର୍ଲଡ ସିନେମା ପାଇଁ, ମାନେ ଆମର ସୋସିଆଲ ମିଡ଼ିଆ ପାଇଁ ବହୁତ ୱାର୍ଲଡ ସିନେମାରେ ଏକ୍ସପୋଜ୍ ହେଲେ, ଆଉ ସେମାନେ ଦେଖିଲେ ଭଲ କଣ୍ଟେଣ୍ଟ ହିଁ ୱାର୍ଲଡରେ ସବୁବେଳେ ସେଇ ଟେଷ୍ଟଟା ତାଙ୍କର ଡେଭଲପ୍ କଲା। ସୋ ଏବେ ବର୍ତ୍ତମାନ ସେମାନେ ଆମ ଗୋଟେ ୱିଣ୍ଡୋ ଓପନ୍ ହେଇଛି ରିଏଲିଷ୍ଟିକ ସିନେମା ପାଇଁ, ଯେଉଁଟା ବି ଆମେ ବହୁତ ଖୁସି ଯେ, କାରଣ ରିଏଲିଷ୍ଟିକ ସିନେମାରେ ଟିକେ ବଜେଟ୍ କମ୍ ହୁଏ ପ୍ରାୟ, କାହିଁକିନା ଯେଉଁ କମର୍ସିଆଲ ବିଗ୍ ବଜେଟ୍ କମର୍ସିଆଲ ଫିଲ୍ମ ସେଗୁଡ଼ା ସବୁ ଟ୍ରିଟ୍ ଟୁ ଆଇ ଥାଏ ଆଣ୍ଡ ବହୁତ ଭାଷ୍ଟ କ୍ୟାନଭାସ୍ ଦେଖିବାକୁ ପଡ଼େ, ସେଥିରେ ଟିକେ ବଜେଟ୍ ଅଧିକା ଖର୍ଚ୍ଚ ହୁଏ। ତ ରିଜିନାଲ ସିନେମାରେ ବଜେଟ୍ ସେମିତି ବି ନଥାଏ, ଗୋଟେ ନ୍ୟାସନାଲରେ ଯେତିକି ଧରନ୍ତୁ 10,000 ଥିଏଟର ରିଲିଜ୍ ହେଉଛି, ଆମର ତ ଏତେ ଥିଏଟର ନାହିଁ, 100 ଥିଏଟର ଅଛି, ତା ଦେହରୁ ଯାହା ରେଭିନ୍ୟୁ ଆସୁଛି। ତ ସେଥିପାଇଁ ଲୋ ବଜେଟ୍ ହେଲେ ରିଏଲିଷ୍ଟିକ ଫିଲ୍ମ ଗୁଡ଼ା ଲୋ ବଜେଟ୍ ହେଇପାରିବ, ତେଣୁ ଆମକୁ ଫୋକସ୍ କଣ୍ଟେଣ୍ଟ ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ ବର୍ତ୍ତମାନ। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜ ଓଡ଼ିଶାରେ ଆସିଛି, ସିନେଫ୍ଲିକ୍ସ ଏଇଟା ଗୋଟେ ନୂଆ ରାସ୍ତା ଦେଖେଇବ, ଦିଗ ଦେଖେଇବ, ଯେ ଅନ୍ୟ ସିନେମାର ସମସ୍ୟା ଆମେ ବୁଝିବା, ଆମ କଥା ସିଏ ବୁଝିବେ, ତ ବାଟ ଫିଟି ପାରିବ। ଡେଫିନେଟଲି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ଆମେ କେବେ ଆମେ ନିଜେ ନିଜେ ଯାହା ଡିସିସନ୍ ନେଉ ବା ଯାହା ଭାବୁ ସେ ନିଜ ଭିତରେ ସୀମିତ ରହିଯାଏ, ଏଠି ତ ବହୁତ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ମିଳିବ ବାହାର ଫିଲ୍ମ ମେକର୍ସ ଆଉ ଅନ୍ୟ ପ୍ରଡ୍ୟୁସର୍ସ ମାନଙ୍କ ସହିତ। ସୋ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ତରଙ୍ଗ।